ଆପଣ ଲିସାକୁ କୌଣସି ଚିଠି ଲେଖିଛନ୍ତି କି? Have you written any letter in Lisa? ହଁ, ମୁଁ ଲିସାକୁ ଚିଠି ଲେଖିଛି। Yes, I wrote a letter to Lisa. ସେ ତୁମ ଚିଠିର ଉତ୍ତର ଦେଇଛି କି? Has she replied to your letter? ତୁମେ ଭୋଜନ କରିସାରିଛ କି ବା ଖାଇସାରିଛ କି? Have you eaten? ହଁ, ମୁଁ ଭୋଜନ କରିସାରିଛି ବା ହଁ ମୁଁ ଖାଇସାରିଛି। ଆଉ କେମିତି କହିବା? Yes, I have eaten. ନା, ମୁଁ ସକାଳେ ଅଧିକ ଜଳଖିଆ ଖାଇଛି। No, I ate too much breakfast in the morning. ତୁମେ ତାଙ୍କ ଘରକୁ ଯାଇଥିଲ କି? Did you go to his house? ନାଇଁ, ମୋତେ ଏବେ ଯିବାକୁ ପଡ଼ିବ। No, I have to go now. ତୁମେ ଖାଇଛ କି? Have you eaten? ହଁ, ମୁଁ ଖାଇଛି। Yes, I have eaten. ଆପଣ ଏହାକୁ କିଣିଛନ୍ତି କି? Have you purchased it? ହଁ, ମୁଁ ଏହାକୁ କିଣିଛି। Yes, I have purchased it. ତୁମେ ପାଇଛ କି? Has you got